ନମସ୍କାର ସମସ୍ତଙ୍କୁ, welcome again ମୋ ଚ୍ୟାନେଲ୍କୁ। ତେଣୁ ଆମେ ଓଡ଼ିଆ ଗ୍ରାମାରର ପଦ 5 ପ୍ରକାର, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, 4ଟି ପଦ ପଢ଼ି ସାରିଛନ୍ତି। ଏବେ ଅବ୍ୟୟ ପଦ ଆଜି ପଢ଼ିବା। ତେଣୁ ଅବ୍ୟୟ ପଦ କାହାକୁ କୁହାଯାଏ, ତା'ର ପ୍ରକାର ଭେଦ, ସେ କେମିତି ବ୍ୟବହାର ହୁଏ ବାକ୍ୟରେ, ଆଜି ସେଗୁଡ଼ା ଦେଖିବା। ମୁଁ ଏଠି ଡେଫିନେସନ୍ ଲେଖିଦେଇଛି, ଦେଖନ୍ତୁ। ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳର କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ କହନ୍ତି। ମାନେ ସେ କହୁଛି କି ବାକ୍ୟରେ ଯେଉଁ ପଦର କିଛି ପରିବର୍ତ୍ତନ ହେବ ନାହିଁ। ଆମେ ଜାଣିଛନ୍ତି, ବାକ୍ୟ ଯେତେବେଳେ ଆମେ ଗଠନ କରନ୍ତି, ତା ଦେହରେ ଗୋଟେ ବିଶେଷ୍ୟ ଥାଏ କିମ୍ବା ବିଶେଷଣ, ସର୍ବନାମ ଓ କ୍ରିୟା, ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ, କାଳ ଇତ୍ୟାଦି ସବୁ ଆମେ ବ୍ୟବହାର କରିକି ବାକ୍ୟକୁ ଗଠନ କରନ୍ତି। ତେଣୁ ସେ ଅବ୍ୟୟ ପଦ ପାଇଁ ଡେଫିନେସନ୍ କ'ଣ ଦେଇଛି ନା, ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ, କାଳ କୌଣସି ପରିବର୍ତ୍ତନ ଦେଖାଦେବ ନାହିଁ, ସେଗୁଡ଼ିକୁ ଆମେ କ'ଣ କହିବା ନା ଅବ୍ୟୟ ପଦ କହିବା। ଏହାର ଅର୍ଥ, ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ ଆମେ କହନ୍ତି। ବ୍ୟୟ ଶବ୍ଦର ଅର୍ଥ ହେଲା କ'ଣ ନା ପରିବର୍ତ୍ତନ। ଅବ୍ୟୟ, ପରିବର୍ତ୍ତନ ଯାହାର ନାହିଁ ବା ଯିଏ ପରିବର୍ତ୍ତନ ହେବ ନାହିଁ, ତାହାକୁ ଆମେ କ'ଣ କହିବା? ତାହାକୁ ଅବ୍ୟୟ ପଦ ବୋଲି କହିବା। ତେଣୁ ଅବ୍ୟୟ ପଦର ପ୍ରକାର ଭେଦ ବହୁତ ସାରା ଅଛି। ମୁଁ ଏଠି କିଛି ପ୍ରକାର ଭେଦ ଲେଖିଦେଇଛି, ଟିକେ ଦେଖିଦେବେ। ପ୍ରଥମେ ଅବ୍ୟୟର ପ୍ରକାର ଭେଦ ଦେଖିବାକୁ ଗଲେ, ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ହେତୁବାଚକ ବା କାରଣ ସୂଚକ ଅବ୍ୟୟ, କାଳବାଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ସମ୍ବୋଧନ ସୂଚକ ଅବ୍ୟୟ, ବିକଳ୍ପାର୍ଥକ ଅବ୍ୟୟ। ତାପରେ ଆସୁଛି ଦେଖନ୍ତୁ, ବିପ୍ସାର୍ଥକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ସାଦୃଶ୍ୟବାଚକ ଅବ୍ୟୟ, ସମ୍ମତି ସୂଚକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ, ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ, ପଦ ବିକାରମୂଳକ ଅବ୍ୟୟ। ବହୁତ ସାରା ଏଠି ଦେଖି ଦେଖିଦେଉଛି, ଦେଖିଦେଉଛି, ଆଉ ଥରେ ଦେଖିଦିଅନ୍ତୁ। ଟିକେ ପଜ୍ କରିକି ଲେଖିଦେବେ ଯଦି କ୍ଲିଅର୍ ଆପଣଙ୍କୁ ଦେଖାହେବ ଭଲସେ। ପ୍ରଥମେ ଆଜି ଦେଖିବା ଅବ୍ୟୟର ପ୍ରକାର ଭେଦ ବିଷୟରେ। ଆମେ ପ୍ରଥମେ, ମୁଁ ପ୍ରଥମେ ନେଇଛି କ'ଣ ନା ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ। ଦେଖିଦେବା ସଂଯୋଜକ ଅବ୍ୟୟ କ'ଣ ଆଉ ବିଯୋଜକ ଅବ୍ୟୟ କ'ଣ। ସଂଯୋଜକ, ଏଇ ଯେଉଁ ଶବ୍ଦରୁ କ'ଣ ଅନୁମିତ ହେଉଛି ଆମକୁ? ସଂଯୋଗ କରିବ। ଯେଉଁ ଅବ୍ୟୟ ପଦଟି ସଂଯୋଗ କରୁଥିବ, କାହାକୁ ନା ଯେଉଁ ଅବ୍ୟୟ ପଦ ଦୁଇ ବା ତାଠୁ ଅଧିକ ପଦ ବା ବାକ୍ୟକୁ ସଂଯୋଗ କରୁଥିବ, ତାହାକୁ ଆମେ ସଂଯୋଜକ ଅବ୍ୟୟ କହିବା। ବୁଝିହେଲା ଆରାମସେ? ଯେଉଁ ଅବ୍ୟୟ ପଦଟି କ'ଣ କରିବ? ଦୁଇ ବା ତାଠୁ ଅଧିକ ପଦକୁ ବା ବାକ୍ୟକୁ ସଂଯୋଗ କରିବ, ଗୋଟେ ସମ୍ପର୍କ ସ୍ଥାପନ କରିବ, ତାହାକୁ ଆମେ ସଂଯୋଜକ ଅବ୍ୟୟ କହନ୍ତି। ଏକ୍ଜାମ୍ପଲ୍ ଦେଇଦେଇଛି, ଦେଖନ୍ତୁ। ଗୋବିନ୍ଦ ଆଉ ଗୋପାଳ କଟକରୁ ବହି ଓ କାଗଜ ଆଣିଲେ। ଏଇ ଯେଉଁ ବାକ୍ୟଟି ମୁଁ ଲେଖିଛି, ପ୍ରଥମେ ଆମେ ଦେଖିବା କେଉଁଟା ପରିବର୍ତ୍ତନ ନୁହେଁ। ଆଗ ପ୍ରଥମେ ଦେଖିବା ଅବ୍ୟୟ ପଦ, ଖୋଜିବା କେଉଁଟା ହେଇପାରିବ ଅବ୍ୟୟ ପଦ, ଯେଉଁଟା ପରିବର୍ତ୍ତନ ହେବ ନାହିଁ। ଆଉ ଓ, ଏଇ ଦୁଇଟା ହେଲା ଅବ୍ୟୟ ପଦ। ତେଣୁ ଆଉ ଓ, ଏହାର କିଛି ପରିବର୍ତ୍ତନ ନାହିଁ। ସମୟ ଅନୁସାରେ ହେଉ ବା ବିଭକ୍ତି ଅନୁସାରେ, ଲିଙ୍ଗ ଅନୁସାରେ, ବଚନ ଅନୁସାରେ, କୌଣସି ଅନୁସାରେ ସେ ପରିବର୍ତ୍ତନ ହେବ ନାହିଁ। ତେଣୁ ଏଇ ଯେଉଁ ଦୁଇଟା ପଦ ଆମେ ବାହାରିଲେ, ସେ ହେଲା ଅବ୍ୟୟ। କି ଅବ୍ୟୟ ନା ସଂଯୋଜକ ଅବ୍ୟୟ। କେମିତି ହେଉଛି? ଗୋବିନ୍ଦ ପଦ ଗୋପାଳ ପଦ ସହିତ ସଂଯୋଗ କିଏ କରିଛି? ଆଉ ପଦଟି ଗୋବିନ୍ଦ ଓ ଗୋପାଳକୁ ସଂଯୋଗ କରିଛି। ସେଥିପାଇଁ ଆଉ ହେବ କ'ଣ ନା ସଂଯୋଜକ ଅବ୍ୟୟ। ତା ସହିତ ବହି ଓ କାଗଜ, ବହି ପଦ ଓ କାଗଜ ପଦ, ଏଇ ଦୁଇଟା ଶବ୍ଦ ବା ଏଇ ଦୁଇଟା ପଦ ବାକ୍ୟରେ ବ୍ୟବହୃତ ହୋଇସାରିଛି, ଆମେ ପଦ କହିବା। ତେଣୁ ଯେଉଁ ଦୁଇଟା ପଦକୁ କିଏ ସଂଯୋଗ କରୁଛି? ଓ ସଂଯୋଗ କରିଛି। ତେଣୁ ଓ ହେବ କ'ଣ ନା ସଂଯୋଜକ ଅବ୍ୟୟ। ଆଉ ଗୋଟେ ଉଦାହରଣ ଦେଇଛି, ଦେଖନ୍ତୁ। ଆମେ ପୁରୀ ଗଲୁ ଏବଂ ସେମାନେ କୋଣାର୍କ ଗଲେ। ଆମେ ପୁରୀ ଗଲୁ ଏବଂ ସେମାନେ କୋଣାର୍କ ଗଲେ। ଆମେ ପୁରୀ ଗଲୁ ଗୋଟେ ବାକ୍ୟ, ଖଣ୍ଡ ବାକ୍ୟ କହିବାକୁ ଗଲେ। ସେମାନେ କୋଣାର୍କ ଗଲେ ଆଉ ଗୋଟେ ଖଣ୍ଡ ବାକ୍ୟ। ଏଇ ଦୁଇଟା ଖଣ୍ଡ ବାକ୍ୟକୁ କିଏ ସଂଯୋଗ କିଏ କରିଛି? ଏବଂ ଅବ୍ୟୟ ପଦଟି ସଂଯୋଗ କରିଛି, ଯାହାକି ପୁରାଟା ଗୋଟେ ବାକ୍ୟରେ ପରିଣତ ହେଇପାରିଛି। ଆମେ ପୁରୀ ଗଲୁ ଏବଂ ସେମାନେ କୋଣାର୍କ ଗଲେ। ତେଣୁ ଏଇ ଯେଉଁ ଏବଂଟି ହେବ କ'ଣ ନା ସଂଯୋଜକ ଅବ୍ୟୟର ଉଦାହରଣ। ଠିକ୍ ସେହିପରି ବିଯୋଜକ ଅବ୍ୟୟ ଦେଖିଦିଅନ୍ତୁ। ବିଯୋଜକ ଅବ୍ୟୟ, ଯେଉଁ ଅବ୍ୟୟ ପଦ ଦୁଇ ବା ଅଧିକ ପଦକୁ ବା ବାକ୍ୟକୁ ଅଲଗା କରୁଥିବ, ବିଯୋଗ କରୁଥିବ, ବିଚ୍ଛିନ୍ନ କରିଦେଉଥିବ, ତାହାକୁ ବିଯୋଜକ ଅବ୍ୟୟ କହନ୍ତି। ସଂଯୋଜକ ଅବ୍ୟୟର ପୁରା ଓଲଟାଟା। ସଂଯୋଜକ ଅବ୍ୟୟ କ'ଣ କରୁଥିଲା? ସମ୍ପର୍କ ସ୍ଥାପନ କରୁଥିଲା, ସଂଯୋଗ କରୁଥିଲା। କିନ୍ତୁ ବିଯୋଜକ ଅବ୍ୟୟ କ'ଣ କରିବ? ବିଚ୍ଛିନ୍ନ କରିବ, ବିଯୋଗ କରିବ, ଅଲଗା କରିବ। ଏହାର ଉଦାହରଣ ମୁଁ ଦେଇଦେଇ ଦେଖନ୍ତୁ। ତୁ କହିଲୁ ଅଥଚ ଆସିଲୁ ନାହିଁ। ତୁ କହିଲୁ ଅଥଚ ଆସିଲୁ ନାହିଁ, ଏଇ ଦୁଇଟା ପଦକୁ, ଏଇ ଯେଉଁ ବାକ୍ୟରେ ଏଇ ଯେଉଁ ପଦଟି କ'ଣ କରୁଛି? ବିଯୋଗ କରୁଛି, ବିଚ୍ଛିନ୍ନ କରିଦେଉଛି, ଅଲଗା କରିଦେଉଛି। ତୁ କହିଲୁ ଅଥଚ ଆସିଲୁ ନାହିଁ, ଏଇ ଯେଉଁ ବାକ୍ୟରେ ଦୁଇଟା ପଦକୁ ଅଲଗା ବା ବିଚ୍ଛିନ୍ନ କିଏ କରୁଛି? ଯେଉଁ ଅଥଚ ପଦଟି ବିଯୋଜକ ଅବ୍ୟୟରେ ଅନ୍ତର୍ଭୁକ୍ତ। ତୁମେ ଯାଅ ନତୁବା ସେ ଯିବ। ତୁମେ ଯାଅ ନତୁବା ସେ ଯିବ, ଏଇ ଯେଉଁ ବାକ୍ୟରେ କେଉଁ ପଦଟି ବିଯୋଗ କରୁଛି ବା ଅଲଗା କରିଦେଉଛି ଦୁଇଟା ପଦକୁ? ନତୁବା ଶବ୍ଦଟି। ଏଇ ଯେଉଁ ନତୁବା ଶବ୍ଦଟି, କାରଣ ଏହାର ପରିବର୍ତ୍ତନ କିଛି ନାହିଁ, ଇଏ ଏକ ଅବ୍ୟୟ। କେଉଁ ଅବ୍ୟୟ ହେଉଛି ନା ବିଯୋଜକ ଅବ୍ୟୟରେ ଅନ୍ତର୍ଭୁକ୍ତ। ଆଜି ପାଇଁ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ମୁଁ ଅବ୍ୟୟର ପ୍ରକାରଭେଦ ଯେତେ ସାରା ଲେଖିଛି, ମୁଁ ସବୁକୁ ଧୀରେ ଧୀରେ ଡେସ୍କ୍ରାଇବ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। Thank you so much.